ଉପାନ୍ତରେ ଜଳ କଷ୍ଟ। ପାଣି ପାଇଁ ନାକେଦମ। ବସୁଧା ମେଣ୍ଟାଇ ପାରୁନି ଶୋଷ। ଜୁନରେ ପାନୀୟ ଜଳ ସମସ୍ୟା ଉତ୍କଟ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କାଖରେ ଗରା ବାଲ୍ଟି ଧରି ଗାଁରେ ଏକମାତ୍ର ଥିବା ସୋଲାର ପାଇପ୍ ଜଳ ଯୋଗାଣ ପ୍ରକଳ୍ପରେ ମହିଳାଙ୍କ ଭିଡ଼ ଲାଗିଛି। ବୌଦ୍ଧ ଜିଲ୍ଲା କୃଷ୍ଣମୋହନପୁର ଗାଁ, ମହାନଦୀ କୂଳରେ ଥାଇ ମଧ୍ୟ ପାଣି ପାଇଁ ହନ୍ତସନ୍ତ ଏଠାକାର ଲୋକେ। ଗାଁରେ 100 ପରିବାର ପାଇଁ ଗୋଟିଏ ନଳକୂପ ଆଉ ଏକ ସୋଲାର ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ରହିଛି। ନଳକୂପରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିବା ଯୋଗୁଁ ସୋଲାର ପାଇପ୍ ଜଳ ଯୋଗାଣରେ ନିର୍ଭର କରନ୍ତି ଗ୍ରାମବାସୀ। ସମସ୍ୟା ନେଇ ଅନେକ ଥର ସ୍ଥାନୀୟ ସରପଞ୍ଚଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମେ 8ଟାରୁ ଅପେକ୍ଷା କରିଛେ, ପୁରା 10ଟା ପର୍ଯ୍ୟନ୍ତ ପାଣି କିଏ ପାଉଛୁ କିଏ ନାହିଁ, ଏମିତି ଅସୁବିଧାରେ ବହୁତ ଚଳୁଛୁ। ଯେ ଅଧିକା ଆସୁଆ ସମୟ ବେଳକୁ ପାଣି ପାଉନାହାନ୍ତି, ଏମିତି ହେଇକି ଭାରି ଆମେ ଅନ୍ଧାରରେ ଚଳୁଛୁ। କଣ୍ଟ୍ରୋଲରେ କିଏ ନଦୀ ପାଣି ବୁଡ଼ାଇକି ଆଣିକି ଖାଉଛି, କିଏ ଯେ ହେ ନଳକୂଅ ପାଣି ନେଲା ବେଳକୁ ଲୁହା ଲୁହା ବାସନା ହେଉଛି, ଭାତ ହେଉନାହିଁ ଡାଲି ହେଉନାହିଁ। ନଳକୂଅ ଗୋଟେ ମାତ୍ର ଅଛି, ଏଇଟା ବୋରିଂ କରିଦେଲା, ବୋରିଂରେ ବହୁତ ଅସୁବିଧା ପଡ଼ୁଛି। ଏଥିରଲୋକ ପାଣି ପାଇ ପାରୁନାହିଁ ଲୋକ, ଆମର ଗୋଟେ ୱାର୍ଡ଼ ଅଛି, ତାପରେ ପାଣି ସରିଯାଉଛି, ହେନୁ ମାଡ଼ ଧର ବହୁତ ହେଉଛୁ। ଆଉ ତ ଏଇଟାକୁ ହିଟାଇକିରି ନଳକୂଅ ଦେଇତେ ବୋଇଲେ ଭଲ ହେଇତା। ନୂଆପଡ଼ା ଜିଲ୍ଲା ଖଡ଼ିଆଡ଼ ବ୍ଲକ ଉପାନ୍ତ ବାରଶ ବାହାଳି ଗାଁର ଉପରପଡ଼ା, ଏଠି ବସବାସ କରନ୍ତି 300ରୁ ଉର୍ଦ୍ଧ୍ୱ ଲୋକେ। ପଡ଼ାର ଗୋଟିଏ ନଳକୂଅ ବ୍ୟବହାରରେ ଆସୁନଥିବା ବେଳେ ଆଉ ଏକ ନଳକୂଅରୁ ବିଳମ୍ବରେ ପାଣି ବାହାରୁଥିବାରୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ଏମିତିକି ପାଣି ପାଇଁ ମହିଳାଙ୍କ ମଧ୍ୟରେ କଳି ଝଗଡ଼ା ମଧ୍ୟ ହୁଏ। ଶୀଘ୍ର ପାନୀୟ ଜଳ ସମସ୍ୟାକୁ ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମର ଉପର ହେ ଫାଲ ପେନ୍ ଟାଙ୍କି ଗୋଟେ ବନେଇଦେଲା, ଆର୍ ପେନ୍ ଦେବାର ନି କିଛୁ ନି, ପେନ୍ ଏବାର ନି ଲଗା, ଆର୍ ଖୁବ୍ ପାଣି ଗୁଲଗୁଲା ହେଇଯାଉଛୁ। ଆମେ ଏଇଟା 1-2 ବଜାର ରାତି ବି ପେନ୍ ମାରୁଛୁ, ଆର୍ କିଲି ବିଲି କରି ମେମର ସରପଞ୍ଚ ଜାନି ଜାନି କରିବି ତୁମ ପରି ଦଉଛ, କାହାକେ କହିଲେ ବି ଶୁନବାର ନି। ସରକାର ପେନ୍ ସବୁଲେ ପେନ୍ ଦେଲା ବି କି କେନ୍ ଶୁନବାର ନି କି କିଛୁ ନି, ସରକାର ପେନ୍ ଯୋଗେଇ ଦେଲେ ହେଲା। ଆମର ଉପର ପଡ଼ା ତ ଆଜ୍ଞା ପେନ୍ ମିଲବାର ନି, ଆମେ 12 ବାଟକେ ଗାଧି ଯାଉଛୁ, ଗୁଟେ ନଳ ଅଛି, ଖାଲି ଗରେ ଗରେ ଏମିତି ମାର ଲାଗି ଲାଗି ଗୋଲ ଲାଗି ଲାଗି ଗରେ ଗରେ ଛିନ୍ସୁଁ ଆଜ୍ଞା, ଆର୍ ରନ୍ଧା ବଟା କରସୁଁ। ପିଇବା ଲାଗି ବି ପେନ୍ ସଟ୍, ଖାଇବା ଲାଗି ବି ପେନ୍ ସଟ୍, ଗାଧବାର ଲାଗି ଏନେ ତେନେ ଯାଉଛୁ, ପେନ୍ ଚାହୁଁଛୁ ଆଜ୍ଞା। ୱାଟର୍ ସପ୍ଲାଇ ପେନ୍ ତ ହେଲା ଯେ ଆମର ଉପର ବାଟ ପଡ଼ବାର ନି, ନେଇ ଜଣାବାର କି ଜଣେଇଛ ଯେ ନେଇ ଜାନୁ ଆଜ୍ଞା। ବୌଦ୍ଧର କୃଷ୍ଣମୋହନପୁର ହଉ କି ନୂଆପଡ଼ାର ଉପରପଡ଼ା ଗାଁ, ସବୁଠି ସମାନ ଦୃଶ୍ୟ। ଲୋକଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ବସୁଧା ଯୋଜନାରେ ମେଣ୍ଟାଇ ପାରୁନି ଲୋକଙ୍କ ଶୋଷ, ଦୂର ହୋଇପାରୁନି ଲୋକଙ୍କ ଜଳ କଷ୍ଟ। ବୌଦ୍ଧରୁ ସୀତାକାନ୍ତ ସିଂ ଓ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।